ଆମେ ଜାନୁଆରୀ ମାସ 16 ତାରିଖରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ 22,36,615 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତା ଭିତରେ ଆମର ବୟସ୍କ ବ୍ୟକ୍ତି ଅଛନ୍ତି 13,47,787, ଯେଉଁଥିରେ କି କୋମର୍ବିଡ୍ କଣ୍ଡିସନ ଥିବା ଲୋକ ବି ସେଥିରେ ଅନ୍ତର୍ଗତ ଅଛନ୍ତି। ବର୍ତ୍ତମାନ ଆମର ଆସନ୍ତା 1 ତାରିଖ ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ, ଆଉ କୋମର୍ବିଡ୍ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର ଯେତିକି ଟୀକା ଥିଲା ଆହୁରି କୋଭିସିଲ୍ଡ ଟୀକା ଆସିକି ଆମ ପାଖରେ ପହଞ୍ଚିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ମିଶାଇକି ପ୍ରାୟ 40 ଲକ୍ଷ ଡୋଜ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଛୁ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାୟ 23 ଲକ୍ଷ ଡୋଜ୍ ସରିଛି। ତ ଆଉ ପାଖାପାଖି 17 ଲକ୍ଷ ଡୋଜ୍ ଆମ ପାଖରେ ଅଛି, ଏବଂ ଆମେ ବର୍ତ୍ତମାନ ଦିନକୁ ଏପ୍ରିଲ 1 ତାରିଖରୁ 2 ଲକ୍ଷ ଲୋକଙ୍କର ଟୀକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ପର୍ ଡେ। ତା ଅନୁସାରେ ଆମ ପାଖରେ ଯାହା ଟୀକା ଥିଲା ସପ୍ଲାଇ ସରିଛି, ଆଉ ଯାହା ବି କିଛି ଅଛି ଆଜି ସବୁ ଜିଲ୍ଲାକୁ ଆମେ ସପ୍ଲାଇ କରିଦେବୁ। ତେଣୁ ଟୀକା ଯେତିକି ବର୍ତ୍ତମାନ ଅଛି ଆମର ଟାର୍ଗେଟ ଦିନକୁ 2 ଲକ୍ଷ ହିସାବରେ ଆମେ କରିପାରିବୁ ବୋଲିକିରି ଆମେ ଆଶା ରଖିଛୁ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଅନୁଗୁଳ ଜିଲ୍ଲା ଏମିତି କେତୋଟି ଜିଲ୍ଲା ପଛରେ ଅଛି, କମ୍ ଅଛି, ସେଗୁଡ଼ାକୁ ଆଜି ଆମେ ପୁଣି ସମୀକ୍ଷା କରିବୁ କେଉଁ ଜିଲ୍ଲାର କେତେ କମ୍ ଅଛି, ତା ଅନୁସାରେ ବି ସେମାନଙ୍କୁ ଚିଠି ଦିଆଯିବ ତାଙ୍କର ଟୀକାକରଣକୁ ବୃଦ୍ଧି କରିବା ପାଇଁ। ଗାଁ ଗହଳରେ ସାଧାରଣତଃ ସେମାନଙ୍କୁ ଆମକୁ ଫାସିଲିଟେଟ୍ କରି ଆଣିବାକୁ ପଡ଼ୁଛି, ତେଣୁ ବର୍ତ୍ତମାନ ଆମର ଫିଲ୍ଡରେ ଯେଉଁମାନେ ଅଛନ୍ତି ଫିଲ୍ଡ ଲେଭେଲ୍ ୱାର୍କର ମାନେ ଏବଂ PRI ମେମ୍ବର୍ସ ମାନଙ୍କୁ ବି ଆ ଭିତରେ ଆମକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ୁଛି। ବର୍ତ୍ତମାନ ଚିଠି ଯାଇଛି ଗଭର୍ଣ୍ଣମେଣ୍ଟ ପାଖରୁ ଯେ ଏଇ ଯେଉଁ ଫିଲ୍ଡ ଲେଭେଲ୍ ଫଙ୍କସନାରିଟି ଅଛନ୍ତି ସେମାନେ ଫାସିଲିଟେଟ୍ କରେଇବେ, ଯେମିତି ବୟସ୍କ ମାନେ ମୋର ଦେନ୍ 45 ଇୟର୍ସ ଲୋକ ଯେମିତି ଆମର ଟୀକାକରଣ କେନ୍ଦ୍ରକୁ ଆସିବେ। ଆସିଲା ପରେ ସେଠାରେ ଆମର ଅନ୍ସାଇଟ୍ ରେଜିଷ୍ଟ୍ରେସନ୍ ହେବ, ଏବଂ ଅନ୍ସାଇଟ୍ ରେଜିଷ୍ଟ୍ରେସନ୍ ହେଇକି ଭ୍ୟାକ୍ସିନେସନ୍ ସେମାନଙ୍କୁ ଦିଆଯିବ, ଏବଂ ସେମାନେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବି ସେଠାରେ ହିଁ ପାଇବେ। ଆମେ ବର୍ତ୍ତମାନ 1000 ସେଣ୍ଟର ପର୍ଯ୍ୟନ୍ତ CBC କରିଛୁ, ଯେଉଁଥିରେ କି ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ଏବଂ ସେମାନଙ୍କୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ସବ୍ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ଆମର ଯାହା କ୍ରାଇଟେରିଆ ଅଛି ତା ଅନୁସାରେ କେତେ ସବ୍ ସେଣ୍ଟରରେ ବି ଟୀକାକରଣ କରିହେବ ତାର ଗୋଟେ ଲିଷ୍ଟ ଆମକୁ ଦେବେ, ତା ଅନୁସାରେ ସବ୍ ସେଣ୍ଟର ଗୁଡ଼ାକୁ ବି ଆମକୁ CBC ହିସାବରେ ବର୍ତ୍ତମାନ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଟୀକା ନଷ୍ଟରେ ଆମର ବହୁତ କମ୍ ଅଛି, ମାନେ less than 1%, 0.2% ଆମ ରାଜ୍ୟରେ ୱେଷ୍ଟେଜ୍ ରେଟ୍, ତେଣୁକରି ୱେଷ୍ଟେଜ୍ର କୌଣସି ଆମର ଇସ୍ୟୁ ନାହିଁ। କେତେ ରାଜ୍ୟରେ ତ up to 10% ବି ୱେଷ୍ଟେଜ୍ ଅଛି, କିନ୍ତୁ ଆମ ରାଜ୍ୟରେ ୱେଷ୍ଟେଜ୍ ବିଲକୁଲ ନାହିଁ କହିଲେ ଅତ୍ୟୁକ୍ତି ହେବନି। ପ୍ରାୟ ଅଧିକାଂଶ ଜିଲ୍ଲାରେ ହେଇସାରିଛି, ଆଉ ଅଳ୍ପ କିଛି ଜିଲ୍ଲା ଅନୁଗୁଳ ଧରନ୍ତୁ, ବରଗଡ଼, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ାକରେ କମ୍ ଅଛି। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ଏବେ ଏଇ 5-6ଟି ଜିଲ୍ଲାରେ ଟିକେ ଟିକେ କମ୍ ଅଛି।